ଜୟ ଜଗନ୍ନାଥ। ତୀକ୍ଷ୍ଣ ଦୃଷ୍ଟିର ଏ ସପ୍ତାହ ଖବରକୁ ଆପଣଙ୍କୁ ସ୍ୱାଗତ। ମହିଳାଙ୍କ ସ୍ଥାନ ସଂରକ୍ଷଣ ଉପରେ ଆଲୋଚନା ପାଇଁ ଏକ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିଥିଲେ ବାଚସ୍ପତି। ଏହି ଆଲୋଚନାରେ ଭାଗ ନେଇ ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ସରକାରୀ ଦଳର ସଭ୍ୟମାନେ ଯୁକ୍ତି ବାଢ଼ିଥିଲା ବେଳେ 24 ବର୍ଷ ଶାସନରେ ଥିବା ସରକାର ମହିଳାମାନଙ୍କ ପ୍ରତି ବହୁ ଅନ୍ୟାୟ ଅବିଚାର କରିଥିବା କହିଥିଲେ ଏବଂ ଏହି ବିଲ୍ଟିକୁ ପାସ୍ କରାଯାଉ ବୋଲି ଯୁକ୍ତି ବାଢ଼ିଥିଲେ। ଏହାର ଜବାବରେ ବିରୋଧୀ ଦଳ ନେତା ତଥା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଓ ଅନ୍ୟ ସଭ୍ୟମାନେ ମଧ୍ୟ ଏହାର କଡ଼ା ସମାଲୋଚନା କରିବା ସହିତ କହିଥିଲେ, 1992 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରଥମ କରି ଏକ ମହିଳା ଓ ଶିଶୁ ବିଭାଗ ଖୋଲିଥିଲେ ଏବଂ ମହିଳାଙ୍କ ପାଇଁ ଶତକଡ଼ା 33 ଭାଗ ସଂରକ୍ଷଣ କରାଯିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ସେହିପରି କଂଗ୍ରେସ ଦଳର ତାରାପ୍ରସାଦ ବାହିନୀପତି କହିଲେ, ଏହି ବିଲ୍ ଆଲୋଚନା କରିବା ପାଇଁ ଆଗରୁ ନ ଆଣି ଲୋକସଭାରେ କାଟ ଖାଇବା ପରେ ଆଣିବାରେ କିଛି ଆବଶ୍ୟକତା ନାହିଁ। ଏହା କହି କଂଗ୍ରେସର ସମସ୍ତ ସଭ୍ୟମାନେ ଗୃହ ତ୍ୟାଗ କରି ବାହାରକୁ ଚାଲି ଯାଇଥିଲେ। ରାୟଗଡ଼ା ଜିଲ୍ଲାରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋମାତାଙ୍କୁ ରାଷ୍ଟ୍ରୀୟ ମାତା ଭାବେ ମାନ୍ୟତା ଦେବା ଏବଂ ଗୋଚର ଜମିରେ ସଂରକ୍ଷଣ ଓ ଗୋଶାଳା ନିର୍ମାଣ କରିବା। ଏହି ଉଦ୍ଦେଶ୍ୟରେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସପ୍ତାହରେ ଖୋର୍ଦ୍ଧା ଜିଲ୍ଲାପାଳ ବାଲିପାଟଣା ବ୍ଲକର ଭାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜନଶୁଣାଣି କାର୍ଯ୍ୟକ୍ରମ କରିଥିଲେ। ଏଥିରେ ମୋଟ 58ଟି ଅଭିଯୋଗ ଉପରେ ଆଲୋଚନା କରାଯାଇଥିଲା। ଆଇଆଇଟି ଖଡ଼ଗପୁରର କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ ବିଭାଗରେ ଗବେଷିକା ଭାବେ କାର୍ଯ୍ୟ କରୁଥିବା ଉତ୍କଳିକା ଶତପଥୀ ପିଏଚ୍ଡି ଲାଭ କରିଛନ୍ତି। ସେ ଆଇଆଇଟି ଖଡ଼ଗପୁର ୟୁନେଟ୍ ଲ୍ୟାବ୍ର ସଦସ୍ୟ ଥିବାବେଳେ ସିଷ୍ଟମ୍ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ କରିଛନ୍ତି। ସାମ୍ବାଦିକମାନଙ୍କୁ ପେନ୍ସନ୍ ସୁରକ୍ଷା ଓ ଯାତାୟାତ ସମୟରେ ରିହାତି ପ୍ରଦାନ କରିବା ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ମାନବିକତା ମରିଗଲାଣି, ଏହାର ଏକ ଜ୍ୱଳନ୍ତ ଉଦାହରଣ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଦେଖିବାକୁ ମିଳିଛି। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭାଇ ତାର ଭଉଣୀର କଙ୍କାଳକୁ ବ୍ୟାଙ୍କକୁ ଆଣିବାକୁ ପଡ଼ିଥିଲା। ଆନ୍ଧ୍ରପ୍ରଦେଶର ଖଜୁରାହୋଠାରେ ଥିବା ମାତଙ୍ଗେଶ୍ୱର ମହାଦେବ ମନ୍ଦିରରେ ଏକ ଅଦ୍ଭୁତ ଶିବଲିଙ୍ଗର ଦର୍ଶନ ମିଳେ। ଏହି ଶିବଲିଙ୍ଗ ଉପରେ କ୍ଷୀର କିମ୍ବା ଜଳ ଅର୍ପଣ କଲେ ତାହା ଅଦୃଶ୍ୟ ହୋଇଯାଇଥାଏ, ଯାହା ସମସ୍ତ ଭକ୍ତମାନଙ୍କୁ ଭାବପ୍ରବଣ କରିଥାଏ। ଏହି ମନ୍ଦିରର ରହସ୍ୟ ଓ ମହିମା ଖୁବ୍ ଆଶ୍ଚର୍ଯ୍ୟଜନକ। ଓଡ଼ିଶାର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଖୋଲି ଦେଇଛନ୍ତି ବିକାଶର ପେଡ଼ି। ପିଏମ୍ଜିଏସ୍ୱାଇ 4ରେ 1700 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାଫଳରେ ଆଠଟି ଜିଲ୍ଲାରେ 898 ଗାଁକୁ ମିଳିବ 1702 କିଲୋମିଟର ପକ୍କା ରାସ୍ତା। ସେହିପରି ରାୟଗଡ଼ାର ବିକାଶ ପାଇଁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରି 105 କୋଟି ଟଙ୍କାର ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ 630 କୋଟି ଓ କୃଷି ବିକାଶ ଉପାଦାନରେ 30 କୋଟି ଟଙ୍କା ମଞ୍ଜୁର ହୋଇଛି। ଶେଷରେ ଏ ସପ୍ତାହର ଅନୁଚିନ୍ତା। ଶାସ୍ତ୍ର ଅନୁସାରେ ସକାଳୁ ଉଠି ଦର୍ପଣ ଦେଖିଲେ ମନରେ ନକାରାତ୍ମକ ଚିନ୍ତା ଆସେ। ତେଣୁ ସକାଳୁ ଉଠି ନିଜ ପାପୁଲି କିମ୍ବା ନିଜର ପ୍ରିୟ ଠାକୁରଙ୍କୁ ଦେଖନ୍ତୁ, ଦିନଟି ଶୁଭ ରହିବ। ଏ ସପ୍ତାହର ଖବରକୁ ଏଇଠି ରଖୁଛି। ଆପଣଙ୍କ ଅନୁରୋଧ, ମତାମତ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।